ପିଇକିରେ ଓହ୍ଲେଇବା ପାଇଁ ଜିଗର ଦରକାର। ଫିଗର ତ ମୋର ବି ଆସିଲେ କାଠି ଭଳିଆ ତଥାପି ମୁଁ ଓହ୍ଲଉଛି ନା ନାହିଁ। ହଁ ସିଏ ଅଲଗା କଥା କି ଏଟା କ୍ଲାସିକ ମ୍ୟାଚ। ହାରାମି ତ ମୁଁ ଛୋଟ ବେଳୁ ଇରେ ଇରେ ମିସ୍ ମିଳିବ କି ଗୋଟେ କିସ୍। ତଳେ ଦେଖୁଛୁ 7 ଇଞ୍ଚର ମୋର 6 ଇଞ୍ଚ ତମର 7 ଇଞ୍ଚ। ଆଇଁ ଝିଅ ପିଲାଙ୍କର ବି ଥାଏ ନା କଣ? ଆବେ ଝାଡା ପଶା ଚପଲ କଥା କହୁଛି। ଇରେ ଶଳାରେ ମୁଁ ଟିକେ ବେଶୀ ଭିତରକୁ ପଳେଇଥିଲି। ରୁହ ଟିକେ ବାହାରକୁ ଆସେଇ। କଣ କହୁଥିଲୁ ପୁଅଟା? ମୁଇଁ ଚପଲରେ ପିଟିବୁ ତୋ ମାଉସୀ କେ ନମସ୍କାର। ଏ ହେ ଧିକ୍ ତ ଜୀବନ ଗୋଟେ ଝିଅ ମିଳୁନାହିଁ ବିଚରା ତା ଉପରେ ଚପଲ ମାଡ ଖାଉଛି। କାହିଁକି ଏ ନୁଙ୍ଗୁରାମି କାମ କରୁଛୁ? ତୋର କଣ ହଉଛି ଗଲ ଗଲ? ଆବେ ଯା ତ ଭଉଣୀକି ପଚାରିବୁ ତାକୁ କିଏ କରୁଛି ଗେଲ। ଶଳା କହୁଛି ଝିଅ ମିଳୁନାହିଁ। ଓଡିଶାର ଅଧେ ଝିଅ ତକିଆ ତଳେ ମୋ ଫଟୋ ରଖି ଶୋଉଛନ୍ତି। ସେ ଗୋଟେ ହେଇଗଲା କେବେ ଆଉ। ଆଉ ଗୋଟେ କଥା ନିଜ ଟିମମେଟ ଉପରେ କେବେ ଭରସା କରିବନି। ଦେଖୁନା ମୋ ଭରସାରେ ଆସିକି ମାଡଲ କଲା ମରିଗଲା। ସେ ଭାବୁଛି ଏ ସାଥେ ମୁଁ ତାକୁ ବଞ୍ଚେଇନି। ମୋ ବାଳ ଯାଉଥିଲା ନିଜେ ବଞ୍ଚିଲେ ବାପର ନା। ସେ କଥା ଜମା କୁହନା ହାରାମି ମୁଁ ଛୋଟ ବେଳୁ।